उठ हे उड़ची रे आता लांच दरकार ଲାଗିଯା କଣଟା ଦେଖ ସାଙ୍ଗମାନେ ଆମର ଗେଣ୍ଡୁ ଫୁଲ ହେଇଛି କାହାକୁ ଭଲ ଲାଗୁଛି ଗେଣ୍ଡୁ ଫୁଲ କମେଣ୍ଟ କରି କହିବେ ଏଇଠି ଆଲୋଭେରା ଗଛ ଆମର ହେଇଛି ଏଇଟା କି ଗଛ କହିବେ ଏଇଟା କି ଗଛ गोड़ी उड़ाउछन्ति गोड़ी गोड़ी बोली ना कोने गुड़ी गुड़ी गोड़ी उड़ाउछ गोड़ी बा कौटी उड़ाई पारू ना पवन दौनी किसी ना उड़ाउछ संक्रांति ना पवन ए देखन टांकर फेर उड़ुछ कि नहीं हां बे हे बे कोन टांकर उडुनी टांकर उडे ता पडिया रे उड़ाउछन आ तमे एठी उड़ाइबो चलो पडिया रे उड़ाइबा पडिया को चलो एई बाटे गई पडिया चलो आउ एई जे गुडी छुओ गुडी देखतन ताकर काड लंबा लांज बोली उठुछि तुमको आसुनी ऋषि गांद्र उड़ुछि तुमको आसुनी तांकर आछे के हमर उड़े तांकर आउछि बोली से उड़ौछन कि मानु ना देखी पाबनी हला आ कहबू तंगुड़ी कुआडे गला कोला कुआडे गला तंगुड़ी होई सटे कोड काई सट्टी जांके का कोड हेटी उडुचे हेबे हेटी उडुन दामा तार आकार ଆମର ଉଡ଼ିବା କଥା ପୁରା ଉପରକୁ ଯିବ ଆର୍ଥର ଭଳିଆ ମୋର ଉଡ଼େଇ ପାରୁନାହାନ୍ତି ଆଉ ସେ ଖାଲି ତଳକୁ ମୁହଁ ଆଣୁଛି ଏମିତି କ'ଣ ହେଲା ବେଶୀ ଗାଣ୍ଡିଆ ଭୁଲ କରିଥିବ କ'ଣ ଖାଲି ତଳକୁ ମୁହଁ ଆଣିଦେବ ତଳକୁ ମୁହଁ ଏମିତି କ'ଣ ପାଇଁ କହୁଛି ସେ ବୁଢ଼ୀ କଷ୍ଟ ହବ ସନ୍ଧ୍ୟା ଉଡ଼ଉଛି କାଇଁ ସେ ମୋ ସନ୍ଧ୍ୟା କାଇଁ ନା ଗାଡ଼ି ହେଇଯାଏ ଯେଉଁ କୁନା ଝିଅ ହେଇଛି କୋଉଠିକି ଆସିଛି ବୁଢ଼ୀ ଉଡ଼ିବାକୁ ହଁ ଗୁଡ଼ି ଉଡ଼ିବାକୁ ହଁ ତା ଗୁଡ଼ି ନେଇକି ହେଇଛି ନା
ଆମେ ହଟି ଗଲ କଣ ତ କୋଉଠି ଆକାଶ ଛାଡ଼ି ନଉନି ତାର କିନା ବଢ଼ିଆ ଉଡ଼ା ଉନା ଝିଅ ଆଇଛି ଉଡ଼ିଆବ ବୋଲିକି ପଡ଼ିଆକୁ କୁଆଡ଼େ ଗଲା ଡ୍ରେସ୍ଟା କାହିଁ ଚାବୁଛୁ ଇଆଡ଼େ କୁଆଡ଼େ ଯାଉଛି? ଖସି ଆସୁଛି କ'ଣ? ବାନ୍ଧିଥିବ ଯେମିତି ସେମିତି ତୁ ନା ହବ ଇଏ କ'ଣ? ଗୋଡ଼ି ତାର ପଳେଇ ଯାଉଛି ତଳକୁ ମୋତେ ବନ୍ଧା ହବ ତୁ ବୁଡ଼ୁଛି ତ? ଲାଞ୍ଜ ବାନ୍ଧୁନା ଓହୋ ମୁଣ୍ଡ ମାଡ଼ ହେଉଛି ନା ନାଞ୍ଜଟା ଆଣେ କାଗଜ ଆଣେ କାଗଜ ହଁ ନାଞ୍ଜ ଆଣେ ଆଉ କ'ଣ କରାଯିବ ଲାଞ୍ଜ ବାନ୍ଧିବନି କେମିତି ସେ ଉଡ଼ିବ ପଲିଥିନ୍ ହେଲେ ହବ ଏଇ ଏଇ ଯେଉଁ ଏମିତି କରୁଥିଲୁ ସେ କ'ଣ କର ଏଇଠି ବାନ୍ଧି ଦେଇକି ମୋର ନମ୍ବେଇ ଦେ